18 मार्च रु बड़ हेब दिन अधिक हेब मनोरंजन निज भाषा रे देशर सर्वोत्तम कहानी केवल स्टार किरण रे देवंक देव महादेव दिन 11:30 रे प्रेम डोरी रे बंधा अक्षरा ओ नैतिक र संसार केमिति ए संपर्क दिन 1:30 रे अधर्म उपरे हेब धर्मर स्थापन महाभारत दिन 2:30 रे ଭଙ୍ଗା ଗଢା ନୀଳରେ ଚାରୁ ଓ ଆର୍ଯ୍ୟର ଜୀବନ ସଞ୍ଜସଳିତା ସନ୍ଧ୍ୟା 6:00 ଅଭିମାନ ଓ ସ୍ୱାଭିମାନରେ ଛନ୍ଦା ଇଶିତା ଓ ରମଣ ଏହି ଅତି ପ୍ରେମ ସନ୍ଧ୍ୟା 7:00 ସମ୍ପର୍କର ବନ୍ଧନରେ ଗଢା ହେବ ଘର ଗଢି ଜାଣିଲେ ଘର ସୁନ୍ଦର ରାତି 8:30 ବିଶ୍ୱର ଚିରନ୍ତନ ଅମର ପ୍ରେମର ମହାଗାଥା ରାଧାକୃଷ୍ଣ ରାତି 10:00 କଳା ଶକ୍ତିର ତନ୍ତ୍ର ଆଗରେ ଦୈବିକ ଶକ୍ତିର ମହାମନ୍ତ୍ର ନଜର ରାତି 11:00 ଦେଶର ସର୍ବୋତ୍ତମ କାହାଣୀ କେବଳ ଷ୍ଟାର କିରଣରେ।